ପର୍ଯ୍ୟନ୍ତ, 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବା ପାଇଁ 3+5+3+3+4, ମାନେ 12th class ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ। Higher education is silent. Higher education ବିଷୟରେ ସେ ପଲିସି is silent. ତାମାନେ ହାୟର ଏଜୁକେସନ ଟା ଯିବ, ସବୁ ପ୍ରାଇଭେଟ ଲୋକମାନେ ଖୋଲିବେ ଏବଂ ଯାହା ବି ଫିସ୍ ସେମାନେ ତାଙ୍କର କରିବେ, ତା ଉପରେ କିଛି କଟକଣା ନାହିଁ। ମୁଁ ସରକାରଙ୍କୁ ସେତେବେଳେ ବି ସଜେଷ୍ଟ କରିଥିଲି, ମାନେ ମୋର ରିପୋର୍ଟରେ, ଯେ ଗୋଟିଏ ପଲିସି କ୍ଲିୟର ହେବା ଦରକାର। ନ୍ୟୁ ଏଜୁକେସନ ପଲିସି ଭାରତ ସରକାର ଯୋଉ କଲେ, ପାର୍ଲାମେଣ୍ଟରେ ମୁଁ 2014ରେ ପଚାରିଥିଲି ପ୍ରଶ୍ନ whether the uniform civil code is the priority, ଦରକାର ଏ ଦେଶ ପାଇଁ ଆଗ, ନା ଗୋଟିଏ ୟୁନିଫର୍ମ ଏଜୁକେସନ ପଲିସି ଏ ଦେଶ ପାଇଁ ଦରକାର, ଯୋଉଥିରେ କି ସବୁ ରାଜ୍ୟରେ ସମାନ କୋଶ୍ଚିନ୍ ହେବ ସବୁ କ୍ଲାସ୍ ପାଇଁ ଏବଂ ଗୋଟିଏ ରିଏଲ ନ୍ୟାସନାଲିଜମ କ୍ରିଏଟ୍ ହେବ ପିଲାଙ୍କ ଭିତରେ, ୟୁନିଟି କ୍ରିଏଟ୍ ହେବ ପିଲାଙ୍କ ଭିତରେ। ତ ସେଥିରେ କୌଣସି ବାଧା ନାହିଁ ଯେ ଷ୍ଟେଟ୍ ମାନଙ୍କୁ ବି ରିଲାକ୍ସେସନ ଦିଆହେଇଛି। କର୍ଣ୍ଣାଟକ ତା ନିଜ ଷ୍ଟେଟ୍ରେ, ମୁଁ ଯାହା ଖବର ଅଛି, ଆଉ ଅନ୍ୟ ଷ୍ଟେଟ୍ ବି କିଛି ଆରମ୍ଭ କଲେଣି, ସେମାନେ ନ୍ୟୁ ଏଜୁକେସନ ପଲିସି ବାହାରେ କିଛି ନିଜର ମଧ୍ୟ ପଲିସି ତିଆରି କରିଛନ୍ତି। କଥା ଉଠୁଛି ଆଜି ଯେ କେଜିରୁ ପିଜି ପର୍ଯ୍ୟନ୍ତ ଯୋଉ ଫ୍ରି କଥାଟା ଉଠିଛି, ଏଠି ମୁଁ ତ କହିଲି ହାୟର ଏଜୁକେସନ ପାଇଁ ସାଇଲେଣ୍ଟ। କଥା ଉଠୁଛି ଏଠି ଯେ ଏଠି ତ ମୂଳରୁ ଏସସି ଏସଟି ପିଲାଙ୍କୁ ତ ଷ୍ଟାଇପେଣ୍ଡ ଦିଆ ହଉଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ ଝିଅ ପିଲାଙ୍କୁ up to PG free education କରାହେଇଥିଲା। ତାପରେ ତାକୁ ପୁଣି କୋଉଠି ଡେଭିଏସନ ହେଇଛି, ସେଇଟା ମଧ୍ୟ କ୍ଲାରିଟି ଆସିବା ଦରକାର। ଏବଂ ଆପଣଙ୍କର ଦେଖିବେ, ଯୋଉମାନେ ତାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ସ୍କୁଲ ଲେବୁଲରେ ମାନେ 7,000ରୁ ହାୟର ଏଜୁକେସନକୁ ଗଲା ବେଳକୁ ସେ ଟଙ୍କା ବଢ଼ତେ ବଢ଼ତେ ଯାଉଛି, ସେ ପଇସା ବି ଦିଆଯିବାର ବ୍ୟବସ୍ଥା ରହିଛି। ଯୋଉମାନେ କେନ୍ଦୁପତ୍ର ତୋଳାଳି ଶ୍ରମିକ, ଯୋଉମାନେ ଏଗ୍ରିକଲଚର ଫିଲ୍ଡର ଶ୍ରମିକ, ସେମାନଙ୍କର ପିଲାଙ୍କୁ, ଯୋଉମାନେ ମାଛ ଧରୁଛନ୍ତି ବଧିର ମାନେ ଧୀବର, ତାଙ୍କର ପିଲାମାନଙ୍କୁ ଏବଂ ଯୋଉମାନେ ସେଇଭଳିଆ ପିଲାମାନଙ୍କୁ ସବୁ ଅଲରେଡି ସୋସିଆଲି ବ୍ୟାକୱାର୍ଡ, ମାନେ ଇକୋନୋମିକାଲି ବ୍ୟାକୱାର୍ଡ, ସେ ସମସ୍ତଙ୍କର ତ ଫିସ୍ ଫ୍ରି ଥିଲା, ସେ ବ୍ୟବସ୍ଥା ରହିଥିଲା। ଆଉ ରହିଲା କିଏ ବାକି? ରହିଲେ କିଛି ଯୋଉମାନେ କ୍ରିମିଲିୟର ପ୍ଲସ୍ ଜେନେରାଲ କାଷ୍ଟ ଯୋଉଟା, ସେମାନଙ୍କ ପାଇଁ। ତ ବର୍ତ୍ତମାନ ଆନୁଆଲ ଡେ ଫଙ୍କସନ ହେବ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆମେ ଯୋଉ କମିଟିରେ ଦେଇଥିଲୁ ନବୀନ ପଟ୍ଟନାୟକ ସରକାରରେ ଯେ ପ୍ରତ୍ୟେକ ବର୍ଷ କଲେଜ ମାନଙ୍କରେ ସ୍ପୋର୍ଟସ ହେବ, ଇଣ୍ଟର କଲେଜ ସ୍ପୋର୍ଟସ ହେବ, ଅଲ୍ ଇଣ୍ଡିଆ ସ୍ପୋର୍ଟସରେ କଲେଜ ମାନେ ପାର୍ଟିସିପେଟ କରିବେ। ତ ସେ ସବୁ ସ୍ପୋର୍ଟସକୁ ଯୋଉ ଫଣ୍ଡ ନିଆଯାଉଥିଲା, ମାନେ ଖେଳ ପାଇଁ କିଛି ଟଙ୍କା ଆଦାୟ ହେଉଥିଲା, ଡେଭଲପମେଣ୍ଟ ଫିଜ୍ ନାଁରେ ଚୂନ ଫୁନ ଲଗାଇବା ପାଇଁ କଲେଜରେ କି ଇଏ ପାଇଁ ଯୋଉ ପଇସା, ସେଗୁଡାକ ବର୍ତ୍ତମାନ କ୍ଲାରିଟି ଆସିବା ଦରକାର ଯେ ସେ କଲେଜ ମାନଙ୍କୁ ସରକାର ଏଡିସନାଲ ବଜେଟରେ କିଛି ବ୍ୟବସ୍ଥା କରିବେ କି ନାହିଁ, ନା କିଛି ବ୍ୟବସ୍ଥା ରଖିଛନ୍ତି କି ନାହିଁ। ଆପଣ ଦେଖିଥିବେ, ଗଲା ବର୍ଷର ଯୋଉ ଏଜୁକେସନ ପଲିସିରେ ଭାରତ ସରକାରର ମାତ୍ର 2 ଟଙ୍କା 53 ପଇସା 100 ଟଙ୍କାରୁ ଖର୍ଚ୍ଚ ହେଉଛି ଭାରତ ସରକାରର ଏବଂ ଆମର ରାଜ୍ୟ ସରକାରରେ ଟଙ୍କେ 18 ପଇସା ହାୟର ଏଜୁକେସନ ପାଇଁ କେବଳ ଖର୍ଚ୍ଚ ହେଉଛି ରାଜ୍ୟ ବଜେଟରେ। ତ ଏଭଳି ପରିସ୍ଥିତିରେ ଆମେ ଫିଫ୍ଥ ପେ କମିଶନରେ ଯୋଉ ପଇସା ପାଉଥିଲେ, ନନ୍ ଗଭର୍ଣ୍ଣମେଣ୍ଟ କଲେଜର ଗ୍ରାଚୁଇଟି ଯୋଉଟା ପାଉଥିଲେ, ସେ ଗ୍ରାଚୁଇଟି ସେଭେନ୍ଥ ପେ କମିଶନ ବେଳକୁ ମାନେ 7 ଲକ୍ଷରୁ, 6 ଲକ୍ଷରୁ 5 ଲକ୍ଷକୁ ଖସି ଆସିଥିଲା। ତାକୁ ଆମେ କମିଟିରେ ରେକମେଣ୍ଡ କରିଥିଲୁ 10 ଲକ୍ଷ ମିନିମମ୍ ଦେବା ପାଇଁ, ସେଇଟା 7 ଲକ୍ଷ ରହିଗଲା। ଏବଂ ଜିଆଇ ପଲିସି 2013ରୁ 2000, ମାନେ 2009 ପରେ ହେଇନାହିଁ। ତାକୁ 2018 ପର୍ଯ୍ୟନ୍ତ କରିବା ପାଇଁ। 1994 ମସିହାରେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଖାଲି ନିୟମଟା କଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ତାକୁ କାର୍ଯ୍ୟକାରୀ କଲା ଯେ ଗୋଟିଏ ମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ, ଦୁଇଟା +2 ଗୋଟିଏ ବ୍ଲକରେ ହେବ, ଗୋଟିଏ +3 ହେବ। This was ଏଇଟା ଥିଲା ସିଷ୍ଟମ। ଆଉ ବ୍ୟାକୱାର୍ଡ ଏରିଆ ମାନଙ୍କରେ ଏବଂ ବର୍ଡର ଏରିଆରେ ସ୍କୁଲ ଏଜୁକେସନଠୁ ଆରମ୍ଭ କରି ସବୁଥିରେ ଗ୍ରାଣ୍ଟ ଇନ୍ ଏଡ୍ ଦେବାର ଗୋଟେ ସୁବିଧା ଥିଲା। ଆଜି ପର୍ଯ୍ୟନ୍ତ 488 ହଉ ବା 6 ତାଙ୍କର ସର୍ଭିସ ରେଗୁଲାରାଇଜ ହେଇନି ବା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଏଡ୍ର କେବଳ କୁହାହଉଛି ଫୁଲି ଏଡେଡ୍, କିନ୍ତୁ they are under block grant ବି ଅଛନ୍ତି। ତ ସେ ସବୁ ଉପରେ ଅଶୋକ ତ୍ରିପାଠୀ ହାଇ ପାୱାର କମିଟି ଗୋଟେ ଗଠନ ହେଲା। ସେ ହିୟରିଂ କରି ସାରିଲେଣି। ବର୍ତ୍ତମାନ କ୍ଲାରିଟି ଦରକାର ହେବା, ସରକାର ଜଣାଇବା ଦରକାର ଯେ ପ୍ରମିଜ କରିଥିଲେ ଏ ସବୁ ମାନେ ଶିକ୍ଷକ ମାନଙ୍କୁ ଯେ ସ୍କୁଲରୁ ନେଇକରି କଲେଜ ପର୍ଯ୍ୟନ୍ତ ଯାହା ସବୁ ଦାବିପତ୍ର ଆସିଛି, ଆମେ ସବୁ ଯାକ ଏଇ କମିଟି, ହାଇ ପାୱାର କମିଟିରେ ଆପଣମାନେ ଆସିକରି ଦରଖାସ୍ତ ଦିଅନ୍ତୁ, ଆପଣମାନଙ୍କର ଯାହା ଅଛି ଦିଅନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଏ କହୁଛି ଯେ ସେ କମିଟିର 6 ଜୁନରେ 6 ମାସ ପୁରିଗଲା, ଏକ୍ସଟେନସନ ହେଇଛି, ତାଙ୍କୁ କ୍ୟାବିନେଟ ର୍ୟାଙ୍କ ମଧ୍ୟ ଦିଆଯାଇଥିଲା, ଭଲ କଥା। ଏବଂ ମୁଁ ମଧ୍ୟ ଅଶୋକ ବାବୁ ସାଙ୍ଗରେ କଥା ହେଇଥିଲି ଯେ ଆପଣ ଟିକେ ପଛୁଆ ଅଞ୍ଚଳ ଗୋଟିଏ ଏ ମାନେ ସମ୍ବଲପୁରରେ ଗୋଟିଏ ଅଲ୍ ଓଡ଼ିଶା ଯୋଉ ଟିଚର୍ସ ଆସୋସିଏସନରୁ ବାହାରିକିରି ଆଉ ଗୋଟିଏ ଆସୋସିଏସନ ରେଜିଷ୍ଟ୍ରି କରିଥିଲେ। ସେମାନେ ମଧ୍ୟ ତାଙ୍କର ପଛୁଆ ଅଞ୍ଚଳରେ ଯେମିଠୁ ମାନେ ଆମର କେବିକେ ଡିଷ୍ଟ୍ରିକ୍ଟଠୁ, ପଶ୍ଚିମ ଓଡ଼ିଶାଠୁ ନେଇକିରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ଅନଡିଭାଇଡେଡ ଏସବୁ ଏରିଆର ଯୋଉ ବ୍ୟାକୱାର୍ଡ ଏରିଆ ମାନଙ୍କର ପାଇଁ ମଧ୍ୟ କିଛି ପଲିସିରେ ଆମର ବ୍ୟବସ୍ଥା ରହିବା ଦରକାର ସେଠି। ସେକେଣ୍ଡ, ମୋର ହେମ୍ବ୍ରାମପୁର ଗୋଟେ block, totally 85% tribal population। ସେଠି ସେକେଣ୍ଡ +2 ର ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଭିତରକୁ ବି ଆସିନାହିଁ। ତ ସେ ଦୃଷ୍ଟିରୁ ମୁଁ ସରକାରଙ୍କୁ ସମାଲୋଚନା କରିବା ପାଇଁ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ କରୁନାହିଁ। ମୁଁ ସବୁବେଳେ କନଷ୍ଟ୍ରକ୍ଟିଭ ଫର ଫାର୍ମର୍ସ, ଇରିଗେସନ, ଜଳସେଚନର ପାଇଁ, ଫାର୍ମର୍ସର ଉନ୍ନତି ପାଇଁ ଏବଂ ଶିକ୍ଷା। ଇଏ ହେଲା ମୋର ମିଶନ। ୟା ସାଙ୍ଗରେ ମୋର ରାଜନୀତି କି ଭୋଟର କୌଣସି କେବେ ମୁଁ ଲିଙ୍କ ରଖିନାହିଁ। ତ ସେ ଦୃଷ୍ଟିରୁ ୟା ଉପରେ ସରକାର କ୍ଲାରିଟି କରିକିରି ଜଣାନ୍ତୁ ଯେ କ'ଣ ସେଥିରେ କରିବା ପାଇଁ ଚାହୁଁଛନ୍ତି। କାରଣ ସେତେବେଳେ ଗେଷ୍ଟ ଫ୍ୟାକଲ୍ଟିଜ ଯୋଉଟା କି କେବଳ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କରାହେଇ ହେଲା, ଯୋଉଠି ଲେକ୍ଚରର ବହୁତ ସର୍ଟେଜ ଥିଲେ। କିନ୍ତୁ ଏଇଟା 488 ଅନ୍ୟମାନଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିଜର ପ୍ରୋଭିଜନ ନ କରିକିରି ଯେଉଁମାନେ ରିଟାୟାର୍ଡ କରି ଯାଉଛନ୍ତି, 198ଟା ଅପଗ୍ରେଡେଡ୍ ହାଇସ୍କୁଲ ହେଲା। ମୁଁ ସେତେବେଳେ ସଜେଷ୍ଟ କରିଥିଲୁ ଆମେ କମିଟିରେ ଏବଂ ପିକେ ଜେନା ଚିଫ୍ ସେକ୍ରେଟାରୀ ଥିଲାବେଳେ ତାକୁ ଗୋଟେ ନୋଟିଫିକେସନ ମଧ୍ୟ କରାଯାଇଥିଲା ଯେ ରିଟାୟାର୍ଡ ଯେଉଁମାନେ +2ରେ ଲେକ୍ଚରର ଅଛନ୍ତି, ସେମାନେ ହାଇସ୍କୁଲ ଯେତେବେଳେ ଇମିଡିଏଟଲି +2 ଅପଗ୍ରେଡ୍ ହେଇଛି, ସେଥିରେ ସେମାନେ ରହିବେ ଏବଂ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ଅନୁସାରେ ଚାକିରି, ତାଙ୍କର ଷ୍ଟାଟସ୍ ଅନୁସାରେ, ରିଡର କିଏ ହେଇଥିଲେ କେତେ ବର୍ଷ, ସେ ଅନୁସାରେ ତାଙ୍କୁ 35,000 ପର୍ଯ୍ୟନ୍ତ ଦରମା ରଖିକିରି ବ୍ୟବସ୍ଥା ମଧ୍ୟ କରାହେଇଥିଲା। ତ ଏ ଯୋଉ ପାଇଁ ଚାହୁଁଛି ସରକାରକୁ ଯେ କେଜିରୁ ପିଜି ଯୋଉ କରାଯାଉ ଯେ ନ୍ୟୁ ଏଜୁ ପଲିସି ଯୋଉଟା ବର୍ଷ ପରେ ଯୋଉ ପାଠ ପଢିବ ପିଲା, +3 ବର୍ଷେ କରିକିରି ତାକୁ ଗୋଟେ ପ୍ରକାର ମାମା, ଭରସା ମାନେ କଣ? ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।